ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଶା ଜବ୍ ସୂଚନାକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆପଣମାନଙ୍କ ପାଇଁ ଗୋଟେ ବହୁତ ଭଲ ନିଯୁକ୍ତି ସୂଚନା ନେଇକି ଆସିଛି, ଯାହାକି Odisha University of Agriculture and Technology ତରଫରୁ ଆସିଅଛି। ପଦବୀ ସଂଖ୍ୟା ରହୁଛି 31ଟି, ଦରମା ମଧ୍ୟ ବହୁତ ଭଲ। ତ ଚାଲନ୍ତୁ ଦେଖିବା। ଦେଖିବା ପୂର୍ବରୁ ଆପଣମାନଙ୍କୁ କହିଦେଉଛି ଗୋଟେ କଥା କି ଯଦି ଆପଣମାନେ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଆପଣମାନେ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ଓ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଗୋଟେ ଗୋଟେ କରନ୍ତୁ ଓ ସେୟାର ମଧ୍ୟ କରନ୍ତୁ। ତ ଚାଲନ୍ତୁ ଦେଖିବା କେମିତି କ'ଣ ତାର ପ୍ରୋସିଜିଅର। ଦେଖନ୍ତୁ, ପଦବୀର ନାଁ ହେଉଛି ଆସିଷ୍ଟାଣ୍ଟ। ଭ୍ୟାକେନ୍ସି ରହୁଛି 31ଟି। ଏସ୍ ଟି ମାନଙ୍କ ପାଇଁ 7ଟି, you ଆର୍ ମାନଙ୍କ ପାଇଁ 16ଟି, ଏସ୍ ସି ମାନଙ୍କ ପାଇଁ 5ଟି, ଏସ୍ ଇ ବି ସି ମାନଙ୍କ ପାଇଁ 3ଟି, ପି ଡବ୍ଲ୍ୟୁ ଡି କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ ଗୋଟିଏ ରହୁଛି। ଲାଷ୍ଟ ଡେଟ୍, ଆପ୍ଲିକେସନର ଲାଷ୍ଟ ଡେଟ୍ ରହୁଛି 22/2/2019 ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଆପଣମାନେ ଆବେଦନ କରିପାରିବେ। ଆପ୍ଲିକେସନ୍ ଫି ରହୁଛି 500 ଟଙ୍କା, ଯାହାକି ଆପଣମାନେ ଇଣ୍ଟରନେଟ୍ ବ୍ୟାଙ୍କିଂ ହଉ ବା ରିଏଲ୍ ଟାଇମ୍ ଗ୍ରୋସ୍ ସେଟଲମେଣ୍ଟ ବା ଆକାଉଣ୍ଟ ନମ୍ବର ମଧ୍ୟ ଅଛି, ଆପଣମାନେ ଆକାଉଣ୍ଟ ନମ୍ବରରେ ମଧ୍ୟ ଟ୍ରାନ୍ସଫର୍ କରିପାରିବେ, ଯାହାକି ଆପଣମାନେ ଦେଖିପାରୁଥିବେ ଆକାଉଣ୍ଟ ନମ୍ବର। ଆପଣମାନଙ୍କୁ ଏହି ପିଡିଏଫ୍ଟି ମୁଁ ମୋର ଡେସ୍କ୍ରିପସନ୍ରେ ଦେଇ ଦେଇଥିବି, ଯାହାକି ଆପଣମାନେ ଡାଉନଲୋଡ଼୍ କରିପାରିବେ। ଦେଖିଦିଅନ୍ତୁ, ଏଠି ଲେଖା ହେଇଛି ପେ ସ୍କେଲ୍ ରହୁଛି 9300ରୁ 34,800 ୱିଥ୍ ଗ୍ରେଡ୍ ପେ 4200। ଏଜ୍ ହେଉଛି ଆପଣମାନଙ୍କର ମ୍ୟାକ୍ସିମମ୍ ଏଜ୍ 27 ବର୍ଷ। S T, S C, S E B C ଓ ଓମେନ୍ ମାନଙ୍କ ପାଇଁ 5 ବର୍ଷ ଓ 10 ବର୍ଷ ରହୁଛି ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ ମାନଙ୍କ ପାଇଁ। ଆପଣମାନଙ୍କ କ୍ୱାଲିଫିକେସନ୍ ଦେଖିନିଅନ୍ତୁ, bachelor degree from a recognized university with working computer knowledge of computer। ଆପଣମାନେ ଯେକୌଣସି ରେକଗ୍ନାଇଜ୍ ୟୁନିଭର୍ସିଟିରୁ ଆପଣମାନେ ଡିଗ୍ରୀ, ବ୍ୟାଚଲର ଡିଗ୍ରୀ ପାସ୍ କରିଥିବା ଦରକାର ଓ ଆପଣମାନେ କମ୍ପ୍ୟୁଟର ଉପରେ ନଲେଜ୍ ଥିବା ଦରକାର। ତ ଚାଲନ୍ତୁ, କେମିତି କ'ଣ ଆବେଦନ କରିବାକୁ ପଡ଼ିବ ସେଇଟା ଦେଖିନେବା। ଆବେଦନ ଆପଣମାନେ ଅଫଲାଇନ୍ ମାଧ୍ୟମରେ କରିବାକୁ ପଡ଼ିବ, ଯାହାକି ପିଡିଏଫ୍ର 5 ନମ୍ବରରେ ଏଇ ଆପ୍ଲିକେସନ୍ଟି ଦିଆହେଇଛି। ଦେଖନ୍ତୁ, ଏଇଟା ତାର ଆପଣମାନେ ପ୍ରିଣ୍ଟ ଆଉଟ୍ କାଢ଼ି ଆପଣମାନଙ୍କ ଏଇ ଆଡ୍ରେସ୍ରେ ପଠାଇ ଦେବାକୁ ପଡ଼ିବ। ଦେଖିନିଅନ୍ତୁ, ଏଠି ଲେଖା ହେଇଛି ଓୟୁଏଟି ଭୁବନେଶ୍ୱର 751003। ଏଇ ଆଡ୍ରେସ୍ରେ ଆପଣମାନେ ପଠାଇଦେବେ। ଆଡ୍ରେସ୍ରେ ଏଇ ପିଡିଏଫ୍ର ଲିଙ୍କ୍ ମୁଁ ଡିସ୍କ୍ରିପସନ୍ରେ ଦେଇ ଦେଇଥିବି, ଆପଣ ଯାଇ ସେଠାରୁ ଡାଉନଲୋଡ଼୍ କରିନେବେ। ତ ଫ୍ରେଣ୍ଡସ୍, ଭିଡ଼ିଓଟି କେମିତି ଲାଗିଲା କମେଣ୍ଟସ୍ କରି କହିବେ ଓ ଲାଇକ୍ ଗୋଟେ ଗୋଟେ ନିଶ୍ଚୟ କରିବେ।